ବର୍ତ୍ତମାନ ଆମେ 5:30 ବାହାରିଛୁ ଯିବୁ ଟିକେ ମନ୍ଦିରକୁ। ଆମର କୋଉ ଗାଁ ତ ସେଟା ଜଟଣୀ। ମୁଁ ବାହାରି ପଡ଼ିଲିଣି। ଏ ତଳେ ଅଛୁ ବାଉଲି। ଆଉ ଗୋଟେ ଡ୍ରେସ୍ ଆଣିଛୁଟି? ଆଇଲେ ଆମେ ପା ରେଡି। ଗୁଗୁ ଝାଡ଼ା ଯାଇଛି ଭିତରକୁ। ଗୁଗୁ ଆସୁନୁ ଆହାରି ନେ ନେ ଗାଧେଇନି ଏଇଟା ଦେଖୁଛୁଟି? 3ଟା ରାତିରୁ ଉଠିଥିଲେ ଏଇଥର। 3ଟା ରାତିରୁ 4ଟା ରାତିରୁ ତ ଉଠିକି ଆଇଲେ ଏଠି ଏତେବେଳ ହେଲା। ଲୋକ ତ କେତେ ଲୋକ ଥିଲୁ। ଏ ଯୋଉ ବେଢା ସୋମନାଥ ପ୍ରବଳ ଲୋକ। ଏ ବୁଝାବୁଝି କଲେ ହବ ନା କେମିତି କଣ? ଆରେ ବୁଝାବୁଝି କରିବା କେମିତି କଣ ହବ ନା? ମୁଁ ପଚାରୁଛି ତୁ ଠିଆ। ହଁ ମୁଁ ଠିଆ ହେବି। ନା ଅଗାଧୁଆ କେମିତି ଚାଲ ସିଏ ପକାଇଟା ମୋର ଏଇ ମିତା ତାକୁ ଆଗ ଗାଧା ନା ସେଇଟା ଠିଆ ହବ। ତମେ 2 ଜଣ ଗାଧେଇବ କି ନାଇଁ? କାଦୁକୁ ପକେଇକି ଗାଧେଇବ ଯାଇ ଗୁସଳ ପାଣି ତମେ ଯାଉନ ଏକାଥରେ ଯା। ହଁ ଯା ପో। ସେଇଠି ବୁଡ଼ ମୁଣ୍ଡ ଓଦା ହେଲାନି ଆଉ ଟିକେ ବୁଡ଼ି ପୁଅ। ମୁଁ ଏତ ସବୁ ଧରିଛି ଲୋ। ଢାଳେ ମୁଣ୍ଡରେ ପୁଅ ଢାଳେ ଦେଖିକି ଏମିତିଟା। ମୁଣ୍ଡ ବୁଡ଼ା ପୁଅ। ମୁଣ୍ଡ ବୁଡ଼ିନି ମିତା ତା ମୁଣ୍ଡ ବୁଡ଼େଇ ଦେଲୁ। ଆସ ହରି।
चलो जा तो साइड पेंट खोल नहीं पिंधिब केमती साइड पेंट खोल ना कादुआ पानी खींची हम पैंटा खोल साइड खोल दे चल बुड़ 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 देने का माँ पिला लगा को बुड़ ଆଉ ପଟେ ହାରି ହଁ କଣ କ୍ୟାମେରା ଠିକରେ ଆସୁନି ଏମିତି କଣ ହେଇଗଲା ଝାପସା ହେଲେ ଏମିତି ହାତ ମାରିଦେବୁ କ୍ଲିୟର ଆସିବ। ଏଇ ପିଲା ଟିକେ ଟିକେ ଦେଖନ୍ତୁ ସକାଳୁ ଶୀତ କରୁଛି ଗାଧୋଇ। ଓହୋ କପିରାଇଟ୍ ହେଇଯା साढ़े 6टा दीप ଏଇଟା ଛାଡେ ମୁଁ ଆଣିକି ଆଉଛି। ସେ ଆକାଶ ସୂର୍ଯ୍ୟ ନାଇଁ ମୋ ମୋବାଇଲ ପଛପଟେ ଅଛି ଏଇଟା ଆକାଶ ଦୀପ ମାନେ ପୁରା ଉପରକୁ ଆକାଶ କାର୍ତ୍ତିକ ମାସ जान बोली जा जा मुझे मन जा रे हम भीतर को जा देई दियो ताको ना गोत्र कहि दो से पके दो ये सुना गई मजा ପ୍ରେମାନନ୍ଦ ପ୍ରଫୁଲ୍ଲ ରମ୍ପ ବାଙ୍କ ବାଉଲି ସୁଜିତି ଭରତ ଦେଉର ନଟ ନଟ ମାମାଲି ମାମାଲି ସେ ତ ଶ୍ୱଶୁର ମନେ ପଇଲାନି हे वाला बता अच्छा नोकिया का है लोग देखो नोकिया को सेट कर दे दो राग हो ସେଇଠି ବା ଅଛି ପିଲା